প্রেমময় পরম দয়াল শ্রী শ্রী ঠাকুর মোর, পরম আরাধ্যা জগজ্জননী শ্রী শ্রী বড়মা মোর, পরম পূজ্যপাদ শ্রী শ্রী বড়দা মোর, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର୍ ସଭିଙ୍କର ରାତୁଳ ସେଇ ଚରଣରେ କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ ଓ ମୋର এই ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ଭକ୍ତିମୟୀ ମା ମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା ପ୍ରୀତି ଆନନ୍ଦିତ ଜୟଗୁରୁ ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର এই ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟସରେ ଜୟଗୁରୁ ଲେଖନ୍ତୁ। ଏଇଭଳି ସବୁଦିନେ ଆତ୍ମିକ କଥା ଶୁଣିବା ପାଇଁ ଆମର ଚ୍ୟାନେଲ ଜୟଗୁରୁ ପ୍ରାର୍ଥନାକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ବନ୍ଧୁଗଣ, ଆଜିର এই ସୁନ୍ଦର ବିଷୟବସ୍ତୁଟି ହେଉଛି ଯେଉଁଦିନ ଉଦ୍ଦେଶ୍ୟ ମିଳେ ସେଇ ଦିନରୁ ଜୀବନ ଆରମ୍ଭ ହୁଏ। ଜୀବନରେ ସବୁ କିଛି ଥିଲେ ମଧ୍ୟ କାହିଁକି ଅଭାବ ଲାଗେ? କର୍ମ ଅଛି, ପରିବାର ଅଛି, ସନ୍ତାନ ମଧ୍ୟ ଅଛି, ତଥାପି ମନେ ହୁଏ ଆଉ କିଛି ଅଛି ଯାହା ମୁଁ ପାଇପାରିନି। ଏଇ ଅଭାବର ମୂଳ କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଇଷ୍ଟେ ଯଦି ନ ରହିଲା ଭାବ, ଅଭାବ କି ଯାଏ। ଅର୍ଥାତ୍ ଇଷ୍ଟେ ଯଦି ଭାବ ନଥାଏ, ଅଭାବ ଯାଏ କିପରି? ଯେ ଦିନ ଉଦ୍ଦେଶ୍ୟ ମିଳେ ସେଇ ଦିନଠାରୁ ହିଁ ଜୀବନ ଆରମ୍ଭ ହୁଏ। ଜୀବନକୁ ବଞ୍ଚିବା ସହଜ, କିନ୍ତୁ ଅର୍ଥ ଦେଇ ବଞ୍ଚିବା କଷ୍ଟ। ସମସ୍ତେ ଜୀବନ ଚାହାନ୍ତି, କିନ୍ତୁ କେତେ ଲୋକ ଉଦ୍ଦେଶ୍ୟକୁ ଚାହାନ୍ତି? ଅଭାବ କେବଳ ବସ୍ତୁର ଅଭାବ ନୁହେଁ, ଭାବର ଅଭାବ। ଯେଉଁଦିନ ମଣିଷ ଭାବର ଉତ୍ସକୁ ଚିହ୍ନେ, ସେଇ ଦିନଠାରୁ ତାର ଅଭାବ ଘୁଞ୍ଚିଯାଏ ଏବଂ ସେଇ ଦିନ ଜୀବନର ସତ୍ୟତା ଆରମ୍ଭ ହୁଏ। ମଣିଷ ଆଜି ସବୁ ପାଇଁ ଦୌଡ଼ୁଛି, ଧନ, ସୁବିଧା, ନାମ, ଯଶ, ସମ୍ମାନ, ସନ୍ତୋଷ। ତଥାପି ସବୁଠାରେ ତାର ଅଭାବ, ଅଶାନ୍ତି, ଅସନ୍ତୋଷ। ସମସ୍ୟା କେଉଁଠି? ଲକ୍ଷ୍ୟ କଲେ ଜଣାଯାଏ, ସ୍ପଷ୍ଟ ଉଦ୍ଦେଶ୍ୟ ହିଁ ନାହିଁ। ଯେଉଁଦିନ ଉଦ୍ଦେଶ୍ୟ ମିଳେ ସେଇ ଦିନରୁ ଜୀବନ ଆରମ୍ଭ ବୋଲି ଭାବିନିଏ ଏବଂ ଉଦ୍ଦେଶ୍ୟ କେବଳ ଇଷ୍ଟଙ୍କୁ ବରଣ କଲେ ମିଳେ। ପରମ ପିତାଙ୍କ ଉପରେ ନିର୍ଭର କରି ରହିଲେ ନିଜସ୍ୱ କୌଣସି ଚାହିଦା ନଥାଏ। ସେତେବେଳେ ମନେ ହୁଏ ସିଏ ମଙ୍ଗଳମୟ, ସେ ମୋର ଜୀବନ ବୃଦ୍ଧିର ଉତ୍ସବ। ତେଣୁ ସେ ଯେଉଁ ଅବସ୍ଥାରେ ରଖନ୍ତି ସେଇଥିରେ ହିଁ ମଙ୍ଗଳ। ଯାହିଁ ଭାବ, ଯାହିଁ ଦେଖ ଶୁଣ, ବୁଝି ଦେଖ ତା ସମୀଚୀନ। ଜୀବନୀୟ କେତେ ଦୂରତା, କେତେ ଦୂର ଜୀବନହୀନ। ପରମ ପିତାଙ୍କ ଉପରେ ବିଶ୍ୱାସ ରଖ। ତାଙ୍କ ପଥରେ ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ ନେଇ ଚାଲିଲେ ସାଂସାରିକ କୌଣସି ଚାହିଦା କେବେ ବି ପୀଡ଼ିତ କରିପାରେ ନା। ଇଷ୍ଟଙ୍କ ସନ୍ତୋଷ ସାଧନ ହିଁ ସେତେବେଳେ ତାର ଏକମାତ୍ର ଚାହିଦା ହୁଏ। ଇଷ୍ଟଙ୍କର ସନ୍ତୋଷ ସାଧନା ହିଁ ଯେଉଁମାନଙ୍କର ଏକମାତ୍ର ଚାହିଦା, ତାଙ୍କର ସ୍ୱାର୍ଥ ପରିପୂରଣରେ ହିଁ ଯେଉଁମାନେ ଉଦ୍ଗ୍ରୀବ, ସେମାନେ ଚିର ଶାନ୍ତିର ଅଧିକାରୀ ହୁଅନ୍ତି। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥରେ ଲେଖିଛନ୍ତି, ଜୀବନର ଉଦ୍ଦେଶ୍ୟ ଅଭାବକୁ ଏକଦମ ତଡ଼ିଦେବା, ଆଉ ତାହା କେବଳ କାରଣକୁ ଜାଣିଲେ ହିଁ ହୋଇପାରେ। ଶ୍ରୀ ଶ୍ରୀ ରାମକୃଷ୍ଣ ଠାକୁର କହିଛନ୍ତି, ଜୀବନର ଉଦ୍ଦେଶ୍ୟ ଭଗବତ ପ୍ରାପ୍ତି। କର୍ମ ତ ଆଦିକାଣ୍ଡ, ତାହା ଜୀବନର ଉଦ୍ଦେଶ୍ୟ ନୁହେଁ। ତେବେ ନିଷ୍କାମ କର୍ମ ଗୋଟିଏ ଉପାୟ ହୋଇପାରେ, କିନ୍ତୁ ଉଦ୍ଦେଶ୍ୟ ନୁହେଁ। ତେଣୁ ଜୀବନର ଉଦ୍ଦେଶ୍ୟ ଶ୍ରେଷ୍ଠତ୍ୱକୁ ପ୍ରାପ୍ତି, ଅର୍ଥାତ୍ ସେହି ସର୍ବୋତ୍ତମ ପରିପୂରଣକାରୀ ପୁରୁଷଙ୍କୁ ବରଣ କରିବା, ଯିଏକି ଜୀବନର ଉତ୍ସ। ତାଙ୍କ ପାଖରେ ହିଁ ଅଭାବକୁ ଦୂର କରିବାର କାରଣ ଥାଏ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆମମାନଙ୍କୁ କେତେ ବୁଝାଇଛନ୍ତି, ଯାହା ଚାହେଁ ତାହା ଭୁଲ କରି ଚାହେଁ, ଯାହା ପାଏ ତାହା ଚାହେଁ ନା। ଭୁଲ କାହା ତରଫରୁ ହୁଏ? ଅଜ୍ଞାନତାରୁ ଭୁଲ ଚାହିଁବା ଆସେ। ତେଣୁ ଜ୍ଞାନୀର ଭୁଲ ଚାହିଁବା ନାହିଁ।
ସବୁ କିଛିର କାରଣ ଯିଏ, ଇଷ୍ଟ ଯିଏ, ତାଙ୍କୁ ଜାଣିଲେ ଅଭାବର ବା ଚାହିଁବାର ଘୋର କଟିଯାଏ। ଅଭାବ ମାନେ ଭାବର ଅଭାବ। କା ସଙ୍ଗେ ଭାବ? ଭାବିଙ୍କ ସାଥେ ଭାବ। କାରଣ ପୁରୁଷଙ୍କ ସାଥେ ଭାବ, ଭାବିଙ୍କ ସାଥେ ଭାବ ହେଲେ ସବୁ ଘୋର କଟିଯିବ, ସବୁ ଦୁଃଖ ଘୁଞ୍ଚିଯିବ, ଜୀବନର ଉଦ୍ଦେଶ୍ୟ ଫେରି ପାଇବ। ଶ୍ରୀ ଠାକୁର ତାଙ୍କର ଅମୃତ ବାଣୀରେ କହୁଛନ୍ତି, ଇଷ୍ଟେ ଯଦି ନ ରହିଲା ଭାବ, ଅଭାବ କଣ ଆଉ ଯାଏ। ଡାହାଣୀ ଅଭାବ ନାନା ଢଙ୍ଗେ, ରକ୍ତ ଚୋଷି ଖାଏ। ଯିଏ ପ୍ରିୟ ପରମ ଇଷ୍ଟ ସଦଗୁରୁ ପୁରୁଷୋତ୍ତମଙ୍କ ସାଥିରେ ଭାବଯୁକ୍ତ ନ ରଖିଲେ ଜୀବନରେ ଅଭାବ କେମିତି ଯିବ? ଭାବହରା ହେବାର କାରଣରୁ ଜୀବନ ଦିଶାହୀନ ହୋଇଯାଏ। ଏ ଯୁଗର ଲୀଳା ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ସେ ଯୁଗର ପୁରୁଷୋତ୍ତମ ପ୍ରଭୁ ଶ୍ରୀକୃଷ୍ଣ ସବୁ ଏକ ହିଁ କଥା କହିଯାଇଛନ୍ତି। ଶ୍ରୀମଦ୍ ଭାଗବତ ଗୀତାରେ କହିଛନ୍ତି, ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନା ଚା ଯୁକ୍ତସ୍ୟ ଭାବନା, ନା ଚା ଭାବାୟତ ଶାନ୍ତିର ଶାନ୍ତସ୍ୟ କୃତଃ ସୁଖ। ଅର୍ଥାତ୍ ମୋ ସହିତ ଯେ ଯୁକ୍ତ ହୋଇନି ତାର ବୁଦ୍ଧି ବି ନାହିଁ ଆଉ ଭାବନା ବି ନାହିଁ। ଆଉ ଯାହାର ଭାବନା ନାହିଁ ତାର ସୁଖ ଶାନ୍ତି କୁଆଡ଼ୁ ଆସିବ? ଯାହାର ଭାବ ନାହିଁ ତାର ଅଭାବ କୁଆଡ଼ୁ ଯିବ? ସମସ୍ତେ ଭଲରେ ମଙ୍ଗଳରେ ତ ରହିବାକୁ ଚାହାନ୍ତି। ସେଥିପାଇଁ ଇଷ୍ଟ ଆଦର୍ଶ ବା ଗୁରୁ ସଦ୍ଗୁରୁଙ୍କୁ ଜୀବନରେ ଗ୍ରହଣ କରିବା ଅପରିହାର୍ଯ୍ୟ ଅଟେ। ଜୀବନକୁ ମଙ୍ଗଳମୟ, ଆନନ୍ଦମୟ, ସରସ ସୁନ୍ଦର କରିବା ପାଇଁ ଇଷ୍ଟଙ୍କୁ ଗ୍ରହଣ କରିବା ନିହାତି ଆବଶ୍ୟକ। ଯେମିତି କିଛି ନ ଜାଣି କାର୍ଯ୍ୟ କଲେ ଭୁଲ ତ୍ରୁଟି ହେବାର ସମ୍ଭାବନା ଅଧିକ ଥାଏ, ସେଇଭଳି ଜୀବନରେ ଭଲରେ ଟିକିଏ ବଞ୍ଚିବା ପାଇଁ ହେଲେ ନିଜ ଖିଆଲ ଅନୁସାରେ ଚାଲିଲେ ହେବନି। ସେଥିପାଇଁ ଜଣେ ସୁଦକ୍ଷ ବିଶେଷଜ୍ଞଙ୍କ ନୀତି ନିୟମକୁ ମାନିବାକୁ ହେବ। ଆଉ ସେଇ ବ୍ୟକ୍ତି ବିଶେଷ ନିର୍ଭୁଲ, ସର୍ବୋତ୍ତମ, ଆଚରଣ ସିଦ୍ଧ ପୁରୁଷ ହେବା ଦରକାର। ସେଇ ବ୍ୟକ୍ତି ବିଶେଷ ହେଉଛନ୍ତି ଯୁଗ ପୁରୁଷୋତ୍ତମ, ଯିଏକି ଯୁଗେ ଯୁଗେ ଏହି ଅଭାବକୁ ପୂରା କରିବା ପାଇଁ ଆସନ୍ତି, ଏଇ ମଣିଷକୁ ସୁଧାରିବାକୁ ଆସନ୍ତି। ସେ ହିଁ ଭାବର ଚରମ, ଭାବର ଉତ୍ସ, ଭାବଗ୍ରାହୀ। ତାଙ୍କର ଦୀକ୍ଷା ହିଁ ମନୁଷ୍ୟର ମଙ୍ଗଳ ଦୀକ୍ଷା। ତାଙ୍କ ସହିତ ଯୁକ୍ତ ହୋଇ ବା ତାଙ୍କରି ପ୍ରଦତ୍ତ ସତ ଦୀକ୍ଷା ଗ୍ରହଣ କରି ମଣିଷ ଯୋଗ୍ୟ ହୋଇ ଉଠେ, ଦକ୍ଷ ହୋଇ ଉଠେ। ସେଇ ମଣିଷର ନିର୍ଭୁଲ ମାର୍ଗଦର୍ଶକ ଶ୍ରୀ ଶ୍ରୀ ଠାକୁର ପୁଣି କହିଲେ, ଅଭାବର ଅର୍ଥ ଯେଉଁଠାରେ ମନୁଷ୍ୟ ନିଜର କର୍ମ ମାଧ୍ୟମରେ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହୋଇପାରିନି ଏବଂ ହୋଇପାରି ନାହିଁ। ଭାବର ମୂର୍ତ୍ତ ବିଗ୍ରହ ଯିଏ, ତାଙ୍କୁ ଭଲ ନ ପାଇଲେ, ତାଙ୍କ ପ୍ରତି ମନୋଜ୍ଞ ନ ହେଲେ ଅଭାବ ଯାଏ ନାହିଁ, ଅର୍ଥାତ୍ ହେବା ହୋଇପାରେ ନାହିଁ। ଅର୍ଥାଭାବର ଅର୍ଥ ମୁଁ ଯାହା ବୁଝେ, ଯେମିତି ପାଇବାକୁ ହୁଏ ସେଇ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରି ନାହିଁ। ଏହା ପଛରେ ଅଛି ଚରିତ୍ର, ଅଭ୍ୟାସ, ବ୍ୟବହାର ଇତ୍ୟାଦି। ଚରିତ୍ର, ଅଭ୍ୟାସ, ବ୍ୟବହାର ଇତ୍ୟାଦି ଯଦି ଇଷ୍ଟାନୁଗ ହୁଏ, ମଣିଷ ଯଦି କେବଳ ତାଙ୍କର ହୋଇ ରୁହେ, ମଣିଷମାନଙ୍କୁ ନିଜ ଭଳି ବୁଝେ, ଆପେ ଆପେ ଉପକାରୀ ହୋଇ ଠିଆ ହେବ, ଏଥିରେ ସନ୍ଦେହ ନାହିଁ। ଏଥିରୁ ଜାଣିବ କି ଇଷ୍ଟାନୁଗ ହୋଇ ଉଠି ଠିଆ ହେବା ହିଁ ସମସ୍ତ ପ୍ରକାରର ଅଭାବର ବଜ୍ର କବାଟ। ଯଦି ଆମେ ଗୁରୁ ବା ଇଷ୍ଟଙ୍କ ପ୍ରତି ଭାବ ରଖିବୁ, ଅର୍ଥାତ୍ ତାଙ୍କ ସହିତ ଯୁକ୍ତ ହୋଇ ତାଙ୍କର ନିର୍ଦ୍ଦେଶକୁ ନିଷ୍ଠା ନିୟମାନୁକ ପୂର୍ବକ କଣ୍ଟାଏ କଣ୍ଟାଏ ପାଳନ କରି ଚାଲିବୁ, ତେବେ ଆମର ଅଭାବ ଅର୍ଥାତ୍ ଆମର ସମସ୍ତ ସମସ୍ୟା, ଆମର ଅଜ୍ଞାନତା ସବୁ କମି କମି ଯିବ ବା ଭୁଲ ତ୍ରୁଟି ଜୀବନରେ କମ୍ ହେବାକୁ ଲାଗିବ। ତାଙ୍କୁ ଜୀବନରେ ଜାବୁଡ଼ି ଧରିଲେ, ତାଙ୍କୁ ଜୀବନରେ ଧରି ଚାଲିଲେ ଆମେ ଜଣେ ଜଣେ ଭଲ ମଣିଷ ହୋଇପାରିବା ବା ଦକ୍ଷ ମଣିଷ ହୋଇପାରିବା। ଶ୍ରୀ ଶ୍ରୀ ଠାକୁର କହିଲେ, ଆମର ଗନ୍ତବ୍ୟ ହେଲା ଈଶ୍ୱର ପ୍ରାପ୍ତି। ଧାରଣ ପାଳନୀ ସମ୍ବେଗ ସିଦ୍ଧ ବ୍ୟକ୍ତିତ୍ୱ। ତାହାର ଉପାୟ ହେଉଛି ଆଚାର୍ଯ୍ୟରେ ସକ୍ରିୟ ଅନୁରକ୍ତି, ଯେଉଁଥିରେ ଆସେ ଆତ୍ମନିୟନ୍ତ୍ରଣ, ପରିବାର ନିୟନ୍ତ୍ରଣ, ସମାଜ ନିୟନ୍ତ୍ରଣ,
ରାଷ୍ଟ୍ର ନିୟନ୍ତ୍ରଣ। ଆଉ ଏହି ରାଷ୍ଟ୍ର ନିୟନ୍ତ୍ରଣ ଦ୍ୱାରା ସମଗ୍ର ବିଶ୍ୱ ସହିତ ଯୋଗସୂତ୍ର ରଚନା କରି ସବୁ କିଛି ନେଇ ବିବର୍ତ୍ତନ ପଥରେ ଅଗ୍ରସର ହେବ। ଆଉ ଏସବୁକୁ ସାର୍ଥକ କରିନେବ ଈଶ୍ୱରଙ୍କ ସହିତ ଏବଂ ପ୍ରାପ୍ତିର ପରମ ବେଦନା ହିଁ ହେଉଛି ଏହି। ଆଜି ଚାରିଆଡ଼େ ଆତ୍ମନିୟନ୍ତ୍ରଣର ଘୋର ଅଭାବ, ଯାହାର ଫଳସ୍ୱରୂପ ସମାଜରେ ସବୁଆଡ଼େ ବିଶୃଙ୍ଖଳା ଦେଖାଦେଉଛି। ସମାଜ ଓ ରାଷ୍ଟ୍ରର କଲ୍ୟାଣ ପାଇଁ ପ୍ରଥମତଃ ପ୍ରତ୍ୟେକ ମନୁଷ୍ୟକୁ ଆଦର୍ଶକୁ ଗ୍ରହଣ କରି ଚାଲିବା ଉଚିତ। ଆଚାର୍ଯ୍ୟଙ୍କ ପ୍ରତି ସକ୍ରିୟ ଅନୁରକ୍ତି ବିନା ମନୁଷ୍ୟ କେବେ ବି ନିୟନ୍ତ୍ରିତ ହୋଇପାରିନାହିଁ କି ପାରିବ ବି ନାହିଁ, ଏବଂ ପରିବାର, ସମାଜ, ରାଷ୍ଟ୍ରକୁ ନିୟନ୍ତ୍ରିତ ବି କରିପାରିବ ନାହିଁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟସରେ ଜୟଗୁରୁ ଲେଖି ଜଣାଇବେ, ଆଉ ଅଧିକରୁ ଅଧିକ ସେୟାର କରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ସୁନ୍ଦର ବିଷୟବସ୍ତୁ ସବୁଦିନେ ନେଇ ଆସୁଛୁ, କାଲି ବି ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।